ନମସ୍କାର, ଷ୍ଟୋରିଆନ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଛୋଟ ଶିଶୁଟିଏ ଘରେ ଜନ୍ମ ହେଲେ ଆମେ ତାକୁ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା ଏହିସବୁଙ୍କୁ ଚିହ୍ନେଇଥାଉ। ତା ସହିତ କିଛି କିଛି କଥା ହେଇଥାଉ। ସେ ଥଙ୍ଗେଇ ଥଙ୍ଗେଇ ଟିକେ ଟିକେ କିଛି କିଛି କଥା କୁହେ ମଧ୍ୟ। କିନ୍ତୁ କିଛି ଦିନ ଗଲା ପରେ ସ୍ପଷ୍ଟ ନହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ କଥା ହେଇପାରେ ଏବଂ ସମସ୍ତଙ୍କ କଥା ବୁଝିପାରେ। ତେବେ ଥରେ ଚିନ୍ତା କରିଛନ୍ତି, ଏହା କେମିତି ସମ୍ଭବ? ଆମେ ତ ତାକୁ ସବୁ କଥା ଶିଖେଇ ନଥିଲୁ। ସେ ସବୁ କଥା ଜାଣି କେମିତି ପାରୁଛି? ସେ ଆମ ସହିତ କଥା କେମିତି ହେଇପାରୁଛି? ଯଦି କୁହାଯିବ, ଏହା ଆମ ଅଞ୍ଚଳରେ ବା ତା ପାଖ ଆଖ ଅଞ୍ଚଳରେ ଯେଉଁ ସବୁ ଭାଷାରେ ଆମେ କଥା ହେଉଛୁ, ଯେଉଁ ସବୁ ଭାଷା ଆମେ ବ୍ୟବହାର କରୁଛୁ, ସେହି ଭାଷାକୁ ସେ ଅତି ସହଜରେ ଗ୍ରହଣ କରିଦେବ। ତେବେ ଓଡ଼ିଆ ଭାଷାର କଥା ଯଦି ଆମେ କଥା ହେବା, ଓଡ଼ିଆ ଭାଷାର ଆରମ୍ଭ କେମିତି ହୋଇଥିଲା? ସେ କିଏ ଯିଏ ପ୍ରଥମେ ଓଡ଼ିଆ ଭାଷା କଥା ହେଇଥିଲେ? ତାପରେ ଓଡ଼ିଆ ଭାଷା କେମିତି ପ୍ରଚଳିତ ହେଲା? ଓଡ଼ିଆ ଭାଷାରେ ଏତେ ଗୁଡ଼ାଏ ପାଠ, ଏତେ ଗୁଡ଼ିଏ ବହି ଆମେ କେମିତି ପାଇଲୁ? ତେବେ ଯଦି କୁହାଯିବ, ସମାଜରେ ଏମିତି ଅନେକ କଥା ରହିଛି ଯାହା କେବଳ କଥାରେ କଥାରେ ରହିଯାଇଛି। ଆଉ କିଛି କଥାକୁ ଆମେ ବହିରେ କିମ୍ବା ବିଭିନ୍ନ ପତ୍ର ପତ୍ରିକାରେ, ଖବରକାଗଜରେ ଦେଖିବାକୁ ପାଉଛୁ। ଯେଉଁ ସବୁ କଥା କଥାରେ ରହିଯାଇଛି, ତାକୁ ଆମେ ସାମାଜିକ କଥା ବୋଲି କହିବା ଏବଂ ଯେଉଁ ସବୁ କଥାକୁ ଆମେ ଲେଖା ହିସାବରେ ପାଇବା, ତାକୁ ଆମେ ସାହିତ୍ୟ କହିବା। ତେବେ ଓଡ଼ିଆ ଭାଷାର ସାହିତ୍ୟ କେମିତି ସୃଷ୍ଟି ହେଲା, ଯଦି ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିବା, ଆମକୁ ଫେରିବାକୁ ପଡ଼ିବ ଇତିହାସକୁ। ଇତିହାସରେ ଓଡ଼ିଆ ଭାଷା କେମିତି ସୃଷ୍ଟି ହେଲା ଜାଣିପାରିବା। ତେବେ ଆଜିର କାର୍ଯ୍ୟକ୍ରମରେ ଜାଣିବା ଇତିହାସରେ ଓଡ଼ିଆ ଭାଷା, ଓଡ଼ିଆ ଭାଷାର ସୃଷ୍ଟି ଏବଂ ବିକାଶ। ପୁରା ଭାରତରେ ବିଭିନ୍ନ ଭାଷା ଓ ସାହିତ୍ୟ ମଧ୍ୟରୁ ଓଡ଼ିଆ ଭାଷା ଓ ସାହିତ୍ୟ ଅନ୍ୟତମ ପ୍ରାଚୀନ ଗୌରବର ଅଧିକାରୀ। ଦଶମ ଏକାଦଶ ଶତାବ୍ଦୀ ବେଳକୁ ସଂସ୍କୃତ, ପାଲି, ପ୍ରାକୃତ ଓ ଅପଭ୍ରଂଶର ମିଳନରୁ ସୃଷ୍ଟି ହୁଏ ଓଡ଼ିଆ ଭାଷା। ଏହି ସମୟରେ ହିଁ ଓଡ଼ିଆ ଅକ୍ଷରର ବିକାଶ ହୁଏ ଏବଂ ଲିପିର ବିକାଶ ସଙ୍ଗେ ସଙ୍ଗେ ଲିଖିତ ସାହିତ୍ୟ ମଧ୍ୟ ସୃଷ୍ଟି ହୁଏ। ଏହି କଥା ସତ ଯେ କୌଣସି ଭାଷାର ଅକ୍ଷର ଓ ଲିଖିତ ସାହିତ୍ୟ ସୃଷ୍ଟି ହେବା ପୂର୍ବରୁ କିଛି ବର୍ଷ ଲୋକଙ୍କ ମୁଖରେ ଏହା ଶୁଣିବାକୁ ମିଳେ। ସେହି ସମୟରେ ଲୋକ ସାହିତ୍ୟ କହିଲେ ଯାହା ଲୋକଙ୍କ ପାଟିରୁ ବାହାରୁଥିବ। କିନ୍ତୁ ସବୁ ସାହିତ୍ୟ ବିଷୟରେ ଜାଣିବା ସହଜସାଧ୍ୟ ନୁହେଁ। ଲୋକଙ୍କର ଅଭିଜ୍ଞତା, ଜୀବନ ଅନୁଭବ, ଆଚାର ବିଚାର, ସାମାଜିକ ସମ୍ପର୍କ, ଧର୍ମଦୃଷ୍ଟି, ଏହିସବୁ ସ୍ୱତଃ ବେଳେବେଳେ ଲୋକଙ୍କ ମୁହଁରୁ କବିତା, ଢଗଢମାଳି, କଥା, ପ୍ରବାଦ ରୂପରେ ବାହାରି ଆସେ। କହିବାକୁ ଗଲେ ଲୋକ ସାହିତ୍ୟର ସୃଷ୍ଟିକର୍ତ୍ତା ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହନ୍ତି, ଲୋକ ସମାଜ। ଓଡ଼ିଆ ଅକ୍ଷର ତ ସୃଷ୍ଟି ହୋଇଗଲା, ଅକ୍ଷରକୁ ନେଇ ବିଭିନ୍ନ ଭାଷା ବି ସୃଷ୍ଟି ହେଲା, କିନ୍ତୁ ସାହିତ୍ୟ ସୃଷ୍ଟି ହେଲା ପଞ୍ଚଦଶ ଶତାବ୍ଦୀ ବେଳକୁ। କପିଳେନ୍ଦ୍ର ଦେବଙ୍କର ରାଜୁତି ଚାଲିଥିବା ସମୟରେ ଓଡ଼ିଶା ଏକ ସମୃଦ୍ଧ ଭୂଖଣ୍ଡ ହୋଇସାରିଥିଲା ଏବଂ ଓଡ଼ିଆ ଭାଷା କ୍ରମଶଃ ମାର୍ଜିତ ହେବାକୁ ଲାଗିଲା। ଓଡ଼ିଶା ମାଟିର ମହାକବି ସାରଳା ଦାସ ସେହି ସମୟରେ ରଚନା କରିଥିଲେ ଖାଣ୍ଟି ଓଡ଼ିଆ ଭାଷାରେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଯାହା ଓଡ଼ିଆ ଭାଷା ଓ ସାହିତ୍ୟକୁ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ସ୍ଥାନ ଦେଲା। ସାରଳା ଦାସଙ୍କୁ ଓଡ଼ିଶାର ଆଦିକବି କୁହାଯାଏ। ଓଡ଼ିଶା ମାଟିର ଭୂଗୋଳ, ଧର୍ମପୀଠ, ମନ୍ଦିର, ପାହାଡ଼, ପର୍ବତ, ନଦ, ନଦୀ, ଅରଣ୍ୟ, ଜନପଦ, ବିଭିନ୍ନ ଜାତି, ନାନା କିମ୍ବଦନ୍ତୀ, ଲୋକ ସାହିତ୍ୟ, ଲୋକକଥାକୁ ନେଇ ମହାଭାରତର ସୃଷ୍ଟି। ତେଣୁକରି ମହାଭାରତ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମପରିଚୟ। ସାରଳା ଦାସଙ୍କ ପରେ ପରେ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାଙ୍କର ଆବିର୍ଭାବ ହେଲା। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ। ଏହି ପଞ୍ଚସଖା ଶ୍ରୀଜଗନ୍ନାଥ ଏବଂ ଜଗନ୍ନାଥ କ୍ଷେତ୍ରକୁ ନେଇ ଅନେକ କିଛି ସୃଷ୍ଟି କରିଛନ୍ତି। ସେଥିପାଇଁ ପଞ୍ଚସଖାଙ୍କର ଅନେକ ଖ୍ୟାତି ଏବଂ କୀର୍ତ୍ତି ରହିଛି। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟ ଓଡ଼ିଶାକୁ ଆସିଲେ। ସେହି ସମୟରେ ଓଡ଼ିଶାର ଗଜପତି ଥିଲେ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କର ଶାସନ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଷ୍ଟୋରିଅନ୍ ପଏଣ୍ଟର ଓଡ଼ିଶାରେ ସୂର୍ଯ୍ୟବଂଶୀର ପ୍ରତାପ ରୁଦ୍ରଦେବଙ୍କର ଭିଡ଼ିଓକୁ ଦେଖିବାକୁ ଅନୁରୋଧ। ଶ୍ରୀ ଚୈତନ୍ୟ ପଞ୍ଚସଖାଙ୍କୁ ଖୁବ୍ ସମ୍ମାନ ଦେଲେ ଏବଂ ତାଙ୍କ ଆତ୍ମ ବୋଲି ଘୋଷଣା କଲେ। ଶ୍ରୀ ଚୈତନ୍ୟ ପିଣ୍ଡକୁ ବ୍ରହ୍ମାଣ୍ଡ ରୂପରେ କଳ୍ପନା କରିଲେ। ପଞ୍ଚସଖା ଜାତି ମାନିଲେ ନାହିଁ, ମଣିଷକୁ ମାନିଲେ। ସେମାନେ ନିଜକୁ ଶୂଦ୍ର ବୋଲି ଘୋଷଣା କଲେ। ଜଗନ୍ନାଥଙ୍କର ଦାସ ବୋଲି ନିଜକୁ ଦାସର ଆଖ୍ୟା ଦେଲେ। ପଞ୍ଚସଖା ଜଗନ୍ନାଥଙ୍କୁ କେନ୍ଦ୍ର କରି ମାନବ ମୈତ୍ରୀର ଉଦ୍ଘୋଷକ ହେଲେ। ପଞ୍ଚସଖାଗଣ ଓଡ଼ିଆ ଭାଷାରେ ଗୋଟିଏ ନୂତନ ସାରସ୍ୱତ ପରମ୍ପରା ତିଆରି କରିଲେ। ପଞ୍ଚସଖା ମଧ୍ୟରୁ ସବୁଠାରୁ ବୟୋଜ୍ୟେଷ୍ଠ କବି ବଳରାମ ଦାସ ମହର୍ଷି ବାଲ୍ମୀକିଙ୍କର ସଂସ୍କୃତ ରାମାୟଣର କଥାବସ୍ତୁକୁ ଅବଲମ୍ବନ କରି ଜଗମୋହନ ରାମାୟଣ ରଚନା କରିଲେ। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। ସାରଳା ଦାସଙ୍କ ମହାଭାରତ ଏବଂ ବଳରାମ ଦାସଙ୍କର ରାମାୟଣ ପ୍ରତ୍ୟେକ ଓଡ଼ିଆଙ୍କର ଆପଣାର ହୋଇଗଲା। ମହାଭାରତ ଭଳି ରାମାୟଣରେ ମଧ୍ୟ ମୂଳ ରାମାୟଣର କଥାବସ୍ତୁ ଓ ଚରିତ୍ର ସହିତ ଅନେକ କାଳ୍ପନିକ କଥା ଓ ଚରିତ୍ର ବର୍ଣ୍ଣିତ ହୋଇଛି। ସେହିଭଳି ବଳରାମ ଦାସଙ୍କର ଲକ୍ଷ୍ମୀପୁରାଣ ସର୍ବ ଆଦୃତ ଗ୍ରନ୍ଥ ହୋଇଗଲା। ପ୍ରତ୍ୟେକ ଓଡ଼ିଆଣୀ ଭକ୍ତି ଏବଂ ଆଦରରେ ମାର୍ଗଶିର ଗୁରୁବାରରେ ଏହି ବ୍ରତ ପାଳନ କରନ୍ତି ଏବଂ ଏହି ବହି ପଢ଼ନ୍ତି, ଯାହା ସମାଜର ଜାତିଭେଦ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ତା ସହିତ ନାରୀ ଓ ପୁରୁଷଙ୍କର ପବିତ୍ର ସମ୍ପର୍କର ଗଭୀରତା ମଧ୍ୟ ଏହି ପୁସ୍ତକରେ ଉଲ୍ଲେଖ ରହିଛି। ଜଗନ୍ନାଥ ଦାସ ପ୍ରକୃତରେ ଜଗନ୍ନାଥ ପ୍ରେମୀ ଏବଂ ପରମ ଭକ୍ତ ଥିଲେ। ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ହେଉଛି ଭାଗବତ। ବ୍ୟାସଦେବଙ୍କର ସଂସ୍କୃତ ଭାଗବତକୁ ସେ ସରଳ ଭାଷାରେ ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ଏହି ଗ୍ରନ୍ଥରେ ଓଡ଼ିଶାର ଗାଁ ଗାଁରେ ଭାଗବତ ଘର, ଭାଗବତ ଟୁଙ୍ଗିମାନ ପ୍ରତିଷ୍ଠା ହେଲା ଏବଂ ସେଠାରେ ତାଙ୍କର ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ଭାବରେ ପୂଜା କରୁଥିବାର ଦେଖିବାକୁ ମିଳିଲା। ପ୍ରତିଦିନ ସନ୍ଧ୍ୟାରେ ଗାଁର ଲୋକମାନେ ଭାଗବତ ଟୁଙ୍ଗିକୁ ଯାଆନ୍ତି ଏବଂ ଗାଦିକୁ ସାକ୍ଷୀ ରଖି ନାନା ଗଣ୍ଡଗୋଳକୁ ସମାଧାନ କରନ୍ତି। ଜଗନ୍ନାଥ ଦାସଙ୍କର ଭାଗବତ ମୂଳ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ। କିଛି କିଛି ସ୍ଥାନରେ ସେ ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି। ସମୟକ୍ରମେ ଭାଗବତ ଓଡ଼ିଆ ଜାତିର ଜୀବନ ବେଦ ପାଲଟିଗଲା। ଜନ୍ମରେ ପଢ଼ାଯାଉଥିଲା ଭାଗବତ ଏବଂ ମୃତ୍ୟୁରେ ମଧ୍ୟ ଭାଗବତ ଶୁଣିବାକୁ ମିଳୁଥିଲା। ମାଆମାନେ ତ ନିଜ ପିଲାମାନଙ୍କୁ ଭାଗବତ କାରଣରୁ ପାଠ ପଢ଼ାଉଥିଲେ, କାରଣ ଛୁଆଟି ଦୁଇ ଅକ୍ଷର ପଢ଼ିବା ଶିଖିଗଲେ ସେମାନଙ୍କୁ ଦୁଇ ଧାଡ଼ି ଭାଗବତ ପଢ଼ି ଶୁଣାଇ ପାରିବ। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସିଦ୍ଧ କବି ଯଶୋବନ୍ତ ଦାସ। ତାଙ୍କର ବିଭିନ୍ନ ରଚନା ମଧ୍ୟରେ ଗୋବିନ୍ଦ ଚନ୍ଦ୍ର ହେଉଛି ପ୍ରଧାନ। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରେ ବଳିଷ୍ଠ କବି, ବିଭିନ୍ନ ପ୍ରତିଭାର ଅଧିକାରୀ। ଶ୍ରୀ ଚୈତନ୍ୟଙ୍କର ଉପଦେଶ କ୍ରମେ ସନାତନ ଗୋସାଇଁ ଅଚ୍ୟୁତାନନ୍ଦ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ସେ ଜଣେ ମାଳିକାକାର ଭାବରେ ଖୁବ୍ ପ୍ରସିଦ୍ଧ। ଅନେକ ସ୍ତୁତି ମାଳିକା ସେ ରଚନା କରିଛନ୍ତି। ହରିବଂଶ ତାଙ୍କର ପ୍ରସିଦ୍ଧ ପୁରାଣ ଗ୍ରନ୍ଥ। ସେହିଭଳି ଶିଶୁଆନନ୍ଦ ଦାସଙ୍କର ରଚନାବଳୀ ମଧ୍ୟରେ ହେତୁଦ୍ୱୟ ଭାଗବତ, ବିଭିନ୍ନ ଭଜନ ଏବଂ ଜଣାଣ ଖୁବ୍ ପ୍ରସିଦ୍ଧ। ସାରଳା ଦାସ ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କରିଥିଲେ। ସେ ଯେଉଁ ଭିତ୍ତି ସ୍ଥାପନା କରିଗଲେ, ତାହାରି ଉପରେ ପଞ୍ଚସଖା ଓଡ଼ିଆ ସାହିତ୍ୟର ଅନେକ ପ୍ରକାରର ଗଛ ଲଗାଇଲେ। ଯେଉଁ ଭାଷା, ଯେଉଁ ସାହିତ୍ୟ ବର୍ତ୍ତମାନ ଆମେ ଦେଖୁଛୁ କିମ୍ବା କହୁଛୁ, ତାହା ଅନେକ ବର୍ଷ ଦେଇ ଗତି କରି ଆସିଛି। ଆରମ୍ଭ କେମିତି ହେଲା, ଲୋକେ କେମିତି ଗ୍ରହଣ କଲେ, ତାହା କହିବା ଏତେ ସହଜ ନୁହେଁ। ଆଜି ଆମେ ସମ୍ୟକ ଭାବରେ ଜାଣିଲୁ ଓଡ଼ିଆ ଭାଷାର ଇତିହାସ, ସମୟ ଅନୁସାରେ ଏହା କିଭଳି ପରିବର୍ତ୍ତନ ହୋଇଥିଲା ଏବଂ ପ୍ରଚଳିତ ହୋଇଥିଲା। ତେବେ ନିଜ ଜାତି ପ୍ରତି, ନିଜ ଭାଷା ପ୍ରତି ପ୍ରତ୍ୟେକ ଓଡ଼ିଆ ଖୁବ୍ ଗର୍ବ କରନ୍ତି। ତେବେ ଆମେ କ'ଣ ଆମ ଭାଷାକୁ ଅତି ନିକଟରୁ ଚିହ୍ନିଛୁ? ଓଡ଼ିଆ ଭାଷାର ସୃଷ୍ଟି, ଓଡ଼ିଆ ଭାଷାର ବିକାଶ ଏବଂ ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ ଜାଣିଛୁ? ହୁଏତ ଆଜିର କାର୍ଯ୍ୟକ୍ରମରେ ଆମେ ତା ବିଷୟରେ କିଛି କିଛି ଧାରଣା ପାଇଥିବା। ଆଗାମୀ ଏପିସୋଡରେ ଆମେ ଦେଖିବା ଓଡ଼ିଆ ଭାଷାର ବିକାଶ ଏବଂ ପରିବର୍ତ୍ତିତ ସମୟରେ ଓଡ଼ିଆ ଭାଷା କିଭଳି ଅନ୍ୟମାନେ ଏହାକୁ ଗ୍ରହଣ କଲେ ଏବଂ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେଲା। ତେବେ ଆଜି ପାଇଁ ଏତିକି ରହିଲୁ। ନମସ୍କାର।